ଆଜି ସନ୍ଧ୍ୟା 7:00। କେମିତି ଅଛ? ହଁ ଠିକ ଅଛି। ଠିକ ରହିବନି ବି କେମିତି? ବାହାଘର ପରେ ତମକୁ ଏ ମହାପାତ୍ର ଫ୍ୟାମିଲି ଆଉ ଏ ରାଜବାସ ମିଳିବ ନା ରହିବା ପାଇଁ? ସତ କହିବାକୁ ଗଲେ ଏସବୁ ନିଜ ନିଜ ଭାଗ୍ୟର କଥା। ଇଏ ଭାଗ୍ୟ ନୁହେଁ ନିଶା, ଏକୁ ତ ସ୍ମାର୍ଟନେସ୍ କୁହନ୍ତି। ପଛେ ଯାହା ବି ହେଇଯାଉ ନା କାହିଁକି, ବଡ଼ ମାଛ ଜାଲରେ ପଡ଼ିବା ନିହାତି ଦରକାର। ଆଜି ସନ୍ଧ୍ୟା 7:00 ଏବେ କେବଳ ସିଦ୍ଧାର୍ଥ।